ସେଇଟା ହଉଛି ଘୋଡ଼ା। ଖାଇଗଲା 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 ରାକ୍ଷସ ଭଳିଆ ଖାଉଛି ଖାଇଗଲା। ହ୍ୟାଲୋ ହାଇ ନମସ୍ତେ, ଭଲ ରୁହନ୍ତୁ ସମସ୍ତେ। ଆଜି ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖୁଛି ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ। ଲାଇକ୍ ସିନା କଲେ ଗୋଟେ ଆଗ୍ରହ ହେବ ଭିଡ଼ିଓ ବନେଇବା ପାଇଁ। ସବସ୍କ୍ରାଇବ୍ ତ ଆପଣଙ୍କ ହାତର କଥା, ଯଦି ଭିଡ଼ିଓ ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, ନହେଲେ ନାହିଁ, ସେଥିପାଇଁ ବାଧ୍ୟ ନାହିଁ, କିନ୍ତୁ ଲାଇକ୍ଟା କରନ୍ତୁ। ସାଙ୍ଗମାନେ ଏଇ ଦେଖିପାରୁଥିବେ ମୁଁ ଗୋଟେ ପଡ଼ ଧରିଛି, ଆପଣମାନେ କେବେ ବି ଦେଖିନଥିବେ। ନା ସେ ଫଳ ଆମେ ଦେଖିନୁ, ସେ ଫଳ ଦେଖିବାକୁ ଆମେ ଆମେରିକା ଯାଉ। ଆଉ ମୁଁ ଗୋଟା ଗାଁ ସାରା ପଚାରିଲି, କେହି ବି କହିପାରିଲେ ନାହିଁ। ଆପଣମାନେ କହି ହଁ ରେ ସତ କହିଲୁ, ମୁଁ ଯାଇଥିଲି ଆମେରିକା ଯେ ସେ ଫଳ ଗୋଟେ ଆଣିଥିଲି, ମୁଁ ସେମିତି ଆମ ଗାଁରେ ଦେଖେଇଲି, କେହି ଚିହ୍ନି ପାଇଲେନି। ଆଳୁ ଭଜା ଶାଗ ଭଜାକୁ ଦେଖି ଦେଖି ଆପଣମାନେ ବୋର ହେଇଗଲେ କି? ନା ନା, କି କହିଲୁ ଆମେ ବୋର ହେଲୁ, ବଢ଼ିଆ ଲାଗୁଛି। ଦେଖା ଆଉ କ'ଣ ରଖୁଛି ଦେଖା। ଏଇଟା କଣ? ସେଇଟା ହଉଛି ଘୋଡ଼ା। ମୋ ପାଟି ତ ଖାଡୁଆ। ଏଇଟା ହେଉଛି ମାଂସ, ବ୍ରଏଲର ମାଂସ। ନା ବେ, ସେଇଟା ଆଉ ଗୋଟେ କ'ଣ, ସେଇଟା କୋବିଟା ବୋଧେ ଆଉ। ଆଉ ଆପଣମାନେ ତ ବ୍ରଏଲର ମାଂସ ଖାଇନଥିବେ। ସେ ନା ଆମେ ତ ଚିହ୍ନି ପାରୁନୁ, ଆଉ ଖାଇବୁ କ'ଣ ଯେ ତାକୁ ଚିହ୍ନି ପାରୁନୁ। ଇଏ ରୋଲ ଆପଣମାନେ ତ କେବେ ଖାଇନଥିବେ, ଏ ଦେଖିପାରୁଥିବେ ମୁଁ ଖାଉଛି। ହେ ନା ରେ, ସତରେ ଆମେ ଖାଇବୁ, ତ ଦେହ ଛୁଇଁଛୁ, ଆମେ ଖାଇବୁ। ଆମେ ଇଣ୍ଡୋନେସିଆ ଗଲେ ଯାଇ ଖାଇବୁ ନା, ଆଉ ଏ ଆମ ଇଣ୍ଡିଆରେ ନାହିଁ, ଖାଇବୁ କେମିତି? ଯାହା ହଉ ତୋ ଭାଗ୍ୟ ଭାରି ଭଲ, ତୁ କେମିତି ଆଣିଦେଲୁ, ଆଉ କେମିତି ଖାଉଛୁ, ତୁ କେମିତି ଖାଉଛୁ ଦେଖି। ହେ ଖାଇଗଲା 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 ରାକ୍ଷସ ଭଳିଆ ଖାଉଛି ଖାଇଗଲା। କ'ଣ ହଉଛୁ ରେ? ଆଜି ଆମର ହେଇଛି ରୁଟି, ତ ଆପଣମାନେ ଭାବୁଥିବେ ହଠାତ୍ ରୁଟି କାହିଁକି ହେଲା। ହଁ ରେ, ମୁଁ ସେଇ କଥା ଭାବି ଭାବି ମୁଁ କାଲି ରାତି ସାରା ଶୋଇଲି, କାହିଁକି ତମ ଘରେ ରୁଟି ହେଲା। ଇଏ ଦେଖିପାରୁଥିବେ ବାର ମଜା। କୋଉ ଭଜା? ବାଳ ଭଜା? ବାଳ ଭଜା କ'ଣ ବେ? ଆଜି ମୁଁ ମାର୍କେଟ ଯାଇଥିଲି, ବାର ମଜା ଆଣିଛି, ଦେଖିପାରୁଥିବେ। ନା ରେ, ଆମେ ସବୁ କ'ଣ, ଆମକୁ ଯେ ବାର ଭଜା ଦେଖାଯାଉନି। ଆଜିର ଭିଡ଼ିଓ ମୁଁ ଏତିକିରେ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।